ଆପଣ ଜାଣନ୍ତି, ଆଜି ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜକୁ ଦୃଢ଼ୀକରଣ କରିବା, କ୍ଷମତା ସମ୍ପନ୍ନ କରିବା, ମହିଳା, ପଛୁଆ ଜାତି, ଆଦିବାସୀ, ହରିଜନ ସମସ୍ତଙ୍କର ସ୍ଥାନ ସଂରକ୍ଷଣ କରିବା, ଏସବୁରେ ସବୁଠୁ ବଡ଼ ଅବଦାନ ହେଉଛି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର। ଏବଂ ତାଙ୍କ ଅମଳରେ ଯେଉଁ 73rd amendment ହେଇଥିଲା, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ 1993ରୁ ଲାଗୁ ହେଲା ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଏଥିପାଇଁ ସବୁଠୁ ବେଶୀ ଶ୍ରେୟ ଦେବାର କଥା ଏବଂ ଦିଆଯାଏ। ଏବଂ ଏପ୍ରିଲ 24 ସର୍ବଭାରତୀୟ ସ୍ତରରେ ପଞ୍ଚାୟତ ଦିବସ ରୂପେ ପାଳନ ହେଇ ଆସୁଥିଲା। କିନ୍ତୁ ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳର ସରକାର ସ୍ଥାପିତ ହେଲା, ସେମାନେ ଏଥିରେ ପରିବର୍ତ୍ତନ କରି ସ୍ୱର୍ଗତ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯାହାଙ୍କର ମଧ୍ୟ ପଞ୍ଚାୟତ ରାଜ ଗଠନ କରିବାରେ, ଓଡ଼ିଶାରେ ଶକ୍ତିଶାଳୀ କରିବାରେ, ମହିଳା ସଂରକ୍ଷଣ ଦେବାରେ ଯଥେଷ୍ଟ ଅବଦାନ ଥିଲା, ତାଙ୍କ ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ରୂପେ ଘୋଷଣା କଲେ ଏବଂ ସେ ଦିବସକୁ ଛୁଟି ଦିବସ ରୂପେ ପାଳନ କଲେ। ଆମର ମତ ହେଉଛି, ବିଜେଡି ସରକାର ସମୟରେ ବିଜୁବାବୁଙ୍କୁ ସମ୍ମାନ ଦେବା, ଛୁଟି ଦିବସ ଘୋଷଣା କରିବା ଏଇଟା ଆବଶ୍ୟକ ଥିଲା, ଉଚିତ ମଧ୍ୟ। କିନ୍ତୁ ପଞ୍ଚାୟତରାଜ ଦିବସଟା ସ୍ୱତନ୍ତ୍ର ଭାବରେ ଜାତୀୟ ସ୍ତରରେ ଗୋଟେ ଦିନ, ଓଡ଼ିଶାରେ ଗୋଟିଏ ଦିନ ପାଳନ କରିବା ଏଇଟା ସମୀଚୀନ ନଥିଲା। ଏବଂ ଆଜିର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏପ୍ରିଲ 24 ତାରିଖ ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି, ଠିକ ଅଛି। କିନ୍ତୁ ବର୍ଷକ ଆଗରୁ କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛି। ବିଜୁବାବୁ ଜଣେ ପ୍ରବାଦ ପୁରୁଷ ଏବଂ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ନାମକରଣ, ସେଇଟା ବି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହିଁ ଦେଇଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ 5 ତାରିଖ ଦିନ, ମାର୍ଚ୍ଚ 5, ବିଜୁବାବୁ ଜୟନ୍ତୀ ଦିନ ଛୁଟି ଘୋଷଣା କରିଥିବାଟା ଉଚିତ ହେଇଥାନ୍ତା, ଏକ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେଇଥାନ୍ତା। ସେଇଟାକୁ ବାତିଲ କରିବା ଆଜିର ଯେଉଁ ବିଜେପି ସରକାର ଓଡ଼ିଶାର, ତାଙ୍କର ଗୋଟେ ହୀନମାନ୍ୟତା ପରିଚୟ ଦେଉଛି। ସେଇଟାକୁ ଆମେ ସମର୍ଥନ କରୁନାହୁଁ। ବିଜୁ ପଟ୍ଟନାୟକଙ୍କର ପ୍ରତି ଆମର ଶ୍ରଦ୍ଧା ଏବଂ ସମ୍ମାନ ଅଛି। ସେ ଜାତୀୟ ସ୍ତରର ଏବଂ ଅନ୍ତର୍ଜାତୀୟ ସ୍ତରର ଜଣେ ନେତା ଭାବରେ ସ୍ୱୀକୃତି ଲାଭ କରିଛନ୍ତି। କିନ୍ତୁ ତାଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ତାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ଏଇଟା ଦୁଃଖଦାୟକ ଏବଂ ନିନ୍ଦନୀୟ।